ଜୟ ଜଗନ୍ନାଥ। ଜାଗ ଓଡ଼ିଶା, ଜଗା ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେମିତି ମୁଁ ସବୁବେଳେ କହେ, ଆମେ ସମସ୍ତେ ପରସ୍ପରକୁ ଜଗେଇବା, ଯାହାଫଳରେ ଜଗା ଓଡ଼ିଶା ବା ଜଗନ୍ନାଥମୟ ଆଦର୍ଶ ଗୌରବଶାଳୀ ଆତ୍ମନିର୍ଭର ଓଡ଼ିଶା ଗଠନ ହୋଇପାରିବ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ରେଭେନ୍ସା, ରେଭେନ୍ସା ବିଶ୍ୱବିଦ୍ୟାଳୟ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନର ଆବଶ୍ୟକତା ରହିଛି କି? ଏହି ଉଚ୍ଚ ପ୍ରତିଷ୍ଠିତ ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କର, ଅଭିଭାବକମାନଙ୍କର ପ୍ରେରଣାର ଉତ୍ସ ପାଲଟିଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟ, ସେତେବେଳର ରେଭେନ୍ସା କଲେଜ ବା ମହାବିଦ୍ୟାଳୟ, ଟି ରେଭେନ୍ସାଙ୍କ ନାମରେ ନାମିତ ହୋଇଥିଲା। ଆଜି ବର୍ତ୍ତମାନ ବିତର୍କ ଦେଖାଯାଇଛି ଯେ ଟି ରେଭେନ୍ସା ସେତେବେଳର ନଅଙ୍କ ଦୁର୍ଭିକ୍ଷ ପାଇଁ ଦାୟୀ ଥିଲେ ବୋଲି। ଯଦି ତାଙ୍କୁ ଦାୟୀ ବୋଲି ଶତ ପ୍ରତିଶତ ଆମେ ଗ୍ରହଣ କରିବା, ତଥାପି ମୋର କେବଳ ଏତିକି ପ୍ରଶ୍ନ ଯେ କୌଣସି ବ୍ୟକ୍ତିର ଯଦି ଅବଦାନ କିଛି ରହିଛି, ଯେମିତି ଆମେ ଶୁଣିବାକୁ ପାଉ ସେଇ ବ୍ୟକ୍ତିଙ୍କର ଅବଦାନ ରହିଛି ଓଡ଼ିଆ ଶିକ୍ଷା ପ୍ରତି ବା ଓଡ଼ିଆ ଭାଷାରେ ସେଇ ବିଦ୍ୟାଳୟଟି ପ୍ରତିଷ୍ଠା କରିବା, ତାହା କ୍ରମଶଃ କାୟା ବିସ୍ତାର କରି ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହେବା, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏତିକି ତ ଅନ୍ତତଃ ପକ୍ଷେ ଆମେ ସମସ୍ତେ କହିପାରିବା, ରେଭେନ୍ସା ନିଜେ ନିଜ ଭିତରେ ଗୋଟିଏ ଅସ୍ମିତା। ଓଡ଼ିଆ ଅସ୍ମିତା କଥା କହିଲା ବେଳେ ଆମେ ଭୁଲିଯିବା ନାହିଁ, ରେଭେନ୍ସା ସେହି ବିଶ୍ୱବିଦ୍ୟାଳୟ ମଧ୍ୟ ତା ନିଜର ଅସ୍ମିତା ରଖିଛି। ସେ ଅସ୍ମିତା ପାଇଁ ରେଭେନ୍ସାଭିଆନ୍ ବା ରେଭେନ୍ସାରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଅନେକ ସମୟରେ ଅନେକ ଜାଗାରେ ଉଚ୍ଚ ପ୍ରତିଷ୍ଠିତ ଆଉ ସେମାନେ ତାଙ୍କର ଆଲମାମେଟରକୁ ନେଇ ଗର୍ବିତ ମଧ୍ୟ। ମୁଁ ଯଦିଓ ଦୁର୍ଭାଗ୍ୟବଶତ ସେଠାରେ ପାଠ ପଢ଼ିନାହିଁ, କିନ୍ତୁ ମୁଁ ନିଜେ ମଧ୍ୟ ଗର୍ବ ଅନୁଭବ କରେ, କାରଣ ଆମ ମାଟିରେ ସେଇଭଳି ଏକ ଶିକ୍ଷାନୁଷ୍ଠାନ ଏବେ ବି ମୁଣ୍ଡ ଟେକି ରହିଛି, ଯାହା ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। ଏବେ ବି ଯେତେବେଳେ କଟ୍ ଅଫ୍ ମାର୍କ କଥା ଆସେ, +2 ସାଇନ୍ସରେ ହୁଏ ବା ଯେକୌଣସି ଇଏରେ, ଯେତେବେଳେ ରେଭେନ୍ସା ଆଗରେ ଥାଏ, ସମସ୍ତଙ୍କୁ ଲାଗେ ସେ ଅନୁଷ୍ଠାନ ଛାତ୍ରଛାତ୍ରୀ ହୁଅନ୍ତୁ ଅବା ଅଭିଭାବକ, ସମସ୍ତଙ୍କୁ ପ୍ରେରଣା ଯୋଗାଉଛି ଆହୁରି ଅଧିକ ପରିଶ୍ରମ କରି ଭଲ ନମ୍ବର ରଖି ସେଇଠାରେ ଗୋଟିଏ ସ୍ଥାନ ପକ୍କା କରିବା ପାଇଁ। ତ ନିଶ୍ଚିତ ଭାବରେ ଇଏ ଗୌରବର କଥା। କିନ୍ତୁ ଯଦି ଆମେ ବିବାଦ ଭିତରକୁ ଆସିବା, ତାହେଲେ ମୁଁ ଏଇଟା ବି କହିଦେବାକୁ ଚାହେଁ ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଉପଲବ୍ଧି ଯଦି ଦେଖିବା, ବର୍ତ୍ତମାନର ବିଜେପି ସରକାରର ଯିଏ ପ୍ରକୃତରେ ଏକ ବ୍ରାଣ୍ଡ ଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ, ସେ ମଧ୍ୟ ତାଙ୍କୁ ଦୁର୍ଗା ବୋଲି ଆଖ୍ୟା ଦେଇଥିଲେ। ବିଭିନ୍ନ କଣ୍ଟ୍ରୋଭର୍ସି ଆପଣ ଜାଣିଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର। ସେ ଜରୁରୀକାଳୀନ ପରିସ୍ଥିତି ପାଇଁ ବା ଆପଣ କହିପାରିବେ କୌଣସି ନା କୌଣସି ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କର ଆସାସିନେସନକୁ ନେଇ ଯେଉଁଭଳି ଭାବରେ ଶିଖ ରାୟଟ୍ ହୋଇଥିଲା, ତାକୁ ବି ମଧ୍ୟ ଯଦି ଆମେ ଦୋଷାରୋପ କରିବା, ତାହେଲେ କେଉଁଠି ନା କେଉଁଠି ଇନ୍ଦିରା ଗାନ୍ଧୀଙ୍କୁ ଆମେ ଅନେକ ସମୟରେ ଅନେକ କ୍ଷେତ୍ରରେ ଆମେ ନିନ୍ଦା ମଧ୍ୟ କରନ୍ତି। କିନ୍ତୁ କ'ଣ ଆମେ ଭୁଲିଯିବା ତାଙ୍କର ଯେଉଁ ଅବଦାନ ରହିଛି ବାଂଲାଦେଶ ମୁକ୍ତି ସଂଗ୍ରାମରେ? କ'ଣ ଆମେ ଭୁଲିଯିବା ତାଙ୍କର ଯେଉଁ ଅବଦାନ ରହିଛି ନ୍ୟୁକ୍ଲିୟର ଟେଷ୍ଟ ବା ପରମାଣୁ ପରୀକ୍ଷଣରେ? ଯଦି ଆମେ ତାଙ୍କର ଅବଦାନକୁ ଭୁଲିଯାଇ ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟିର ନାମ ପରିବର୍ତ୍ତନ କରିବା ବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନାମ ପରିବର୍ତ୍ତନ କରିବା, କ'ଣ ଏହା ଆମ ଅସ୍ମିତାକୁ ସୂଚାଇବ କି? କ'ଣ ଏଇଟା ଆମ ଅସ୍ମିତା ଯେ ଆମେ କୃତଘ୍ନ ହୋଇଯିବା, ଯେ କୌଣସି ବ୍ୟକ୍ତିର କୌଣସି ଭୁଲକୁ ଆମେ ନିନ୍ଦା ତ କରିବା, କିନ୍ତୁ ସେଇ ବ୍ୟକ୍ତି ଅନେକ ସମୟରେ ଅନେକ କାମ ଯଦି ଭଲ କରିଥାନ୍ତି, ଆମେ ତାଙ୍କର ଯେଉଁ ଉପଲବ୍ଧି ରହିଛି, ତାଙ୍କର ଅବଦାନ ରହିଛି, ତାକୁ ଭୁଲିଯାଇ ତାଙ୍କୁ ଯଦି ସମ୍ମାନ ନ ଜଣାଇବା, ତାହେଲେ ନିଶ୍ଚିତ ପକ୍ଷରେ ଆମେ ନିରପେକ୍ଷ ହୋଇପାରିବା ନାହିଁ। ଆଉ ନିରପେକ୍ଷତା ମଧ୍ୟ ଆମ ଅସ୍ମିତାର ଏକ ଅଭେଦ୍ୟ ଅଙ୍ଗ। ମୁଁ ଭାବୁଛି ଆପଣମାନେ ମୋର କଥାରେ ସହମତ ହେବେ ବା ନ ହେବେ, ଅନ୍ତତଃ ପକ୍ଷେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ଯେଉଁ କଥା କହିଛନ୍ତି ଯେ ବିତର୍କର ଆବଶ୍ୟକତା ରହିଛି, ତେଣୁ ଏହି ବିତର୍କରେ ମୋର ମଧ୍ୟ ତର୍କ କେବଳ ଏତିକି ଯେ ନିଶ୍ଚିତ ଭାବରେ ଅନେକ ଭଲ କାମ କରୁଥିବା ବ୍ୟକ୍ତିବିଶେଷ ମଧ୍ୟ ନିଜର କର୍ମମୟ ଜୀବନରେ ବା ପ୍ରଫେସନରେ କିଛି ନା କିଛି ଏମିତି ଭୁଲ କରିଥିବେ, ଯେଉଁଥିପାଇଁ କି ତାଙ୍କୁ ନିନ୍ଦିତ ହେବାକୁ ମଧ୍ୟ ପଡ଼ିଛି। କିନ୍ତୁ ନିନ୍ଦିତ ହେବାର ମାନେ ନୁହେଁ ତାଙ୍କର ଅବଦାନକୁ ଆମେ ଭୁଲିଯିବା ବା ତାଙ୍କ ଅବଦାନକୁ ଭୁଲି ତାଙ୍କୁ ଅପମାନିତ କରିବା। ମୁଁ ଭାବୁଛି ଆପଣମାନେ ଏ ବିତର୍କରେ ସାମିଲ ହୁଅନ୍ତୁ, ନିଜ ନିଜର ପକ୍ଷ ରଖନ୍ତୁ, ଯାହାଫଳରେ ଆମେ ଏହି ଘୃଣ୍ୟ ପରମ୍ପରାରୁ ଉର୍ଦ୍ଧ୍ୱକୁ ଉଠିଯିବା, ଯାହାଫଳରେ ଯେକୌଣସି ବି ଗୋଟିଏ ପରିଚୟ, ଗୋଟିଏ ନାମ ଯଦି ଉଚ୍ଚ ପ୍ରତିଷ୍ଠିତ ହୋଇଛି, ତାକୁ ବଦଳାଯାଇ ତାର ଗାରିମା ବା ତାର ଅସ୍ମିତା ଉପରେ କୁଠାରାଘାତ କରିବା ନାହିଁ। କୌଣସି ଶିକ୍ଷାନୁଷ୍ଠାନ ବା କୌଣସି ବ୍ୟକ୍ତିବିଶେଷଙ୍କର ନାମରେ ଯେଉଁ ଅସ୍ମିତା ରହିଛି, ସେ ଅସ୍ମିତାକୁ ବଳି ଚଢ଼େଇ ଆମେ ଓଡ଼ିଆ ଅସ୍ମିତା ହାସଲ କରିବା, ଏହାର ଉଦ୍ଦେଶ୍ୟ ନ ହେଉ। କାରଣ ଆପଣ ଏବେ ବି ଜାଣିଛନ୍ତି, ରେଭେନ୍ସା ଏକ ନାମ ହେଉ ବା ସାଙ୍ଗିଆ, ଟାଟା, ବିର୍ଲା, ଅମ୍ବାନୀ ବା ଏବେର ମୋଦି, ଇଏ ଏକ ନାମ, ଇଏ ଗୋଟେ ବ୍ରାଣ୍ଡ। ସେଇଭଳି ବ୍ରାଣ୍ଡକୁ ନେଇ ଯଦି ଆମେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି ଆଉ ଆଗକୁ ବଢ଼ାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ରେଭେନ୍ସା ଇଏ ଗୋଟିଏ ବ୍ରାଣ୍ଡ। ସେ ବ୍ରାଣ୍ଡକୁ ବ୍ରାଣ୍ଡ ଭାବରେ ନିଆଯାଉ। କୌଣସି ବ୍ୟକ୍ତିବିଶେଷ ସହିତ ବା କୌଣସି ବ୍ୟକ୍ତିଙ୍କର କୌଣସି ଏକ ଭୁଲ ସହିତ ତାକୁ ନ ଯୋଡ଼ି ଏଇ ରେଭେନ୍ସା ନାମଟି ବ୍ରାଣ୍ଡ ହେବା ପଛରେ ଯେଉଁ ଏକ ଇତିହାସ ରହିଛି, ତାକୁ ଦେଖିବାର ଅଛି। ଯେଉଁ ଉପଲବ୍ଧି ସବୁ ରହିଛି, ତାକୁ ମନେ ପକାଇବାର ଅଛି। ଆଉ ସର୍ବୋପରି ଏହାକୁ ଏକ ଐତିହ୍ୟ ଭାବରେ ନେଇ ତାକୁ ଏକ ସମ୍ମାନର ଦୃଷ୍ଟିରେ ଦେଖିବାର ଆବଶ୍ୟକତା ରହିଛି, ନା କି ଅସମ୍ମାନ କରି ସେ ନାମକୁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏହା ମୋର ବ୍ୟକ୍ତିଗତ ମତ। ଆପଣମାନେ ଆପଣମାନଙ୍କର ମତ ମଧ୍ୟ ଦେଇପାରିବେ, ଯାହାକୁ ମୁଁ ସ୍ୱାଗତ କରିବି। ଆଉ ଅନ୍ୟମାନେ ମଧ୍ୟ ଆପଣମାନଙ୍କର ମତକୁ ଦେଖି ନିଜେ ନିଜର ବିଶ୍ଳେଷଣ କରିପାରି ସୁଚିନ୍ତିତ ମତାମତ ଦେଇପାରିବେ ଏବଂ ସଠିକ୍ ନିଷ୍ପତ୍ତି ନେଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।